ନମସ୍କାର, ମୁଁ ସୁଭଦ୍ରା। ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ସୁଭଦ୍ରା ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ପତ୍ର ଲେଖନ। ଆସନ୍ତୁ ଦେଖିବା ମୁଁ କ'ଣ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ଛାତ୍ରାବାସରେ ରହୁଥିବା ପୁତ୍ର ନିକଟକୁ ପାଠପଢ଼ା ପ୍ରତି ଯତ୍ନବାନ ହେବା ପାଇଁ ଉପଦେଶ ପତ୍ର। ମୁଁ ଆପଣଙ୍କୁ ମୋର ପୂର୍ବ କ୍ଲାସ୍ରେ ପତ୍ର ଲିଖନ, କିପରି ପତ୍ର ଲେଖାଯାଏ ତା ବିଷୟରେ ବର୍ଣ୍ଣନା କରିଥିଲି। ଗୋଟେ କରୋନା ସମୟରେ ସାନ ଭାଇ ନିକଟକୁ ପତ୍ର ଲେଖିବା ମୁଁ ଆପଣମାନଙ୍କୁ ଶିଖେଇଥିଲି। ଆଜି ଆମେ ଏଇ ପତ୍ର ଲିଖନ ଉପରେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ମୁଁ ଆଡ୍ରେସ୍ ରଖିଛି ବରୀ, ଯାଜପୁର 755003। ତାରିଖ ବି ଦେଇଛି, ଆଜିର ତାରିଖ ତ 14/4/2021। ଲେଖିଛି, ପ୍ରିୟ ପୁପୁନ, ମୋର ଆଶୀର୍ବାଦ ତୋ ସହିତ ସବୁବେଳେ ଅଛି। ଅନେକ ଅନେକ ସ୍ନେହ ତୋ ପାଇଁ ଓ ଛାତ୍ରାବାସରେ ଥିବା ତୋର ବନ୍ଧୁମାନଙ୍କ ପାଇଁ। ନିଜର ପାଠପଢ଼ା ଅଧ୍ୟୟନ କରିବାକୁ ଘରୁ ମହାବିଦ୍ୟାଳୟକୁ ଯିବା ପରେ ଏହା ମୋର ପ୍ରଥମ ପତ୍ର। ତୁ ଜଣେ ପରିଶ୍ରମ ଓ କର୍ତ୍ତବ୍ୟନିଷ୍ଠ ଛାତ୍ର। ତୁ ପ୍ରଥମରୁ ଯଦି ନିଜକୁ ଗଢ଼ି ତୋଳିବୁ, ତାହେଲେ ତୋର ଭବିଷ୍ୟତ ଓ ତୋର ବୃତ୍ତିଗତ ଜୀବନ ପରିବର୍ତ୍ତନ ହୋଇଯିବ। ଯଦି ତୁମେ ଆନ୍ତରିକତାର ସହିତ ପାଠ ପଢ଼ିବ, ତୁମେ ତୁମର ଲକ୍ଷ୍ୟର ନିକଟବର୍ତ୍ତୀ ହୋଇପାରିବ। ପରିଶ୍ରମ ଓ ଆଗ୍ରହ ଆଣି ପାଠ ପଢ଼ିବା ଜଣେ ପିଲା ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହାକି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ସାହାଯ୍ୟ କରେ। ମୁଁ ମନା କରୁନି ଯେ ଖେଳକୁଦ ଓ ଟେଲିଭିଜନ ନ ଦେଖିବାକୁ। ସବୁ କାର୍ଯ୍ୟ ଠିକ୍ ଭାବେ ନିଜର ସମୟ ହିସାବରେ କରିବା ଉଚିତ। ମୁଁ ଜାଣେ, ତୋ ପାଠପଢ଼ାକୁ ନେଇ ମୋତେ କେବେ ନିରାଶ କରିବୁ ନାହିଁ। ଏ ପରୀକ୍ଷାର ଫଳ କେବଳ ତୋ ନିମନ୍ତେ ନୁହେଁ, ଆମ ପରିବାରର ସମ୍ମାନ ସହ ସମ୍ବନ୍ଧିତ। ଆମ ପରିବାରର ମର୍ଯ୍ୟାଦା ରକ୍ଷା ନିମନ୍ତେ ଏହି ପରୀକ୍ଷାରେ ଆଶାନୁରୂପ ସଫଳତା ଲାଭ ଏକାନ୍ତ ଆବଶ୍ୟକ। ତୋର ବର୍ତ୍ତମାନ ଯୁବାବସ୍ଥା। ତୁ ଜାଣୁ, ମନ୍ଦ କାର୍ଯ୍ୟ ପାଇଁ ପ୍ରବର୍ତ୍ତାଇବା, ପ୍ରଲୋଭନ ଦେଖାଇବା, ଖରାପ ଦିଗକୁ ଆକର୍ଷିତ କରିବା, ଏସବୁ ଖରାପ କାର୍ଯ୍ୟରେ ଯୁବକମାନେ ଆଜିର ଦିନରେ ବହୁତ ନିୟୋଜିତ ହେଉଛନ୍ତି। ଏହି ସବୁ ଖରାପ ଦିଗକୁ ନିଜକୁ ଆକର୍ଷିତ କରିବୁ ନାହିଁ କିମ୍ବା କୁସଙ୍ଗ କରି ନିଜର ଅସୁବିଧାକୁ ସ୍ୱାଗତ କରିବୁ ନାହିଁ ବୋଲି ଆଶା କରୁଛି। ତୋର ମନେ ଅଛି, ଜେଜେ ତୋତେ ସବୁବେଳେ କ'ଣ କହନ୍ତି? ଗୋଟେ ଭଲ ସାଥୀ ଚରିତ୍ର ବଦଳାଇ ଦିଏ, ଗୋଟେ ଖରାପ ସାଥୀ ଭବିଷ୍ୟତ ବଦଳାଇ ଦିଏ। ସେଠାରେ ସାଙ୍ଗସାଥି ସମ୍ପର୍କ ଗଢ଼ି ଉଠିବା ପୂର୍ବରୁ ଏ କଥା ନିଶ୍ଚିତ ମନେ ପକାଇବୁ ବୋଲି ମୋର ଆଶା ଓ ବିଶ୍ୱାସ। ଆଳସ୍ୟ ଛାତ୍ର ଜୀବନର ଏକ ଖରାପ ଅଭ୍ୟାସ। ମନେ ରଖିବୁ ଯେ କୌଣସି କାର୍ଯ୍ୟ ଯଦି ତୁମ ଉପରେ ଖରାପ ପ୍ରଭାବ ପକାଉଛି, ସେ କାର୍ଯ୍ୟରେ ନିଜକୁ ନିୟୋଜିତ କରିବୁ ନାହିଁ। ତୁ ତୋର କଲେଜ ଲାଇବ୍ରେରୀରୁ ବହୁତ ସାରା ବହି ପାଇବୁ, ପଢ଼ାପଢ଼ି ମଧ୍ୟ କରିବୁ। ସମୟାନୁବର୍ତ୍ତିତା ହିଁ ସଫଳତା ଲାଭର ଚାବିକାଠି, ଏହି କଥା ମନେ ରଖିବୁ। ମୁଁ ଆଉ ବେଶୀ କିଛି ଲେଖିବାକୁ ଚାହୁଁନାହିଁ। ମୁଁ ଜାଣେ, ତୁ ବହୁତ ଚାଲାକ। ସବୁବେଳେ ତୁ ମୋତେ ତୋର ଭଲ ସାଙ୍ଗଟିଏ ଭାବି ନେବୁ। ତୋ ବାପାଙ୍କର ବହୁତ ଭଲ ପାଇବା, ଆଶୀର୍ବାଦ ତୋ ସହିତ ସବୁବେଳେ ଅଛି। ଆମେ ଏଠାରେ ସମସ୍ତେ ଭଲରେ ଅଛୁ। ତୁ ସେଠାରେ ଭଲରେ ଥିବୁ ବୋଲି ଆଶା କରୁଛି। ଚିଠି ପାଇ ଚିଠି ଦେବୁ। ଇତି, ତୋର ମାମା ସୁଭଦ୍ରା। ଏଠି ମୁଁ ଠିକଣା ଲେଖିଛି। ଯେମିତି ମୁଁ ଆପଣଙ୍କୁ କହିଥିଲି, ଆମ ଲାଷ୍ଟ ଷ୍ଟେପ୍ ହେଉଛି ଠିକଣା। ଦେଖନ୍ତୁ, ପ୍ରେରକ ଯେହେତୁ ମୁଁ ପଠାଉଛି ମୋ ପୁଅ ପାଖକୁ, ସୁଭଦ୍ରା ଦାସ, ବରୀ, ଯାଜପୁର। ତାରିଖ ଏଠି ମୁଁ ମେନସନ୍ କରିଛି। ଆଉ ଏଠି ଦେଖନ୍ତୁ, ପୁଅର ଆଡ୍ରେସ୍ ଦେଇଛି, ପୁପୁନ ଦାସ, ଏନ୍ ସି କଲେଜ, ଯାଜପୁର। ଏଠି ମୁଁ ତାରିଖ ପକାଇବାକୁ ଭୁଲି ଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆଜିର ତାରିଖ 14/4। ଠିକ୍ ଅଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣଙ୍କୁ ନୂଆ ନୂଆ ପତ୍ର ଦରକାର, ପତ୍ର ଲିଖନ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। Thank you.